ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ବସୁଧା ଯୋଜନା। ବର୍ଷା ଦିନରେ ବି ଜଳ ସଙ୍କଟ, ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ସାଧାରଣ ଜନତା। ଆମେ କହୁଛୁ ବଲାଙ୍ଗୀର ଖପ୍ରାଖୋଲ ବ୍ଲକ ଭାନପୁର ପଞ୍ଚାୟତର ଭୁର୍ସିପାଳି ଗ୍ରାମବାସୀଙ୍କ କଥା। ଅଭିଯୋଗ ଅନୁଯାୟୀ ଏହି ଗାଁରେ 500ରୁ ଅଧିକ ଲୋକ ବସବାସ କରୁଥିବା ବେଳେ ଗାଁରେ ମାତ୍ର 2-3 ନଳକୂପ ରହିଛି। ତେବେ ସେଥିରୁ ଗୋଟିଏ ନଳକୂପ ଅଚଳ ହୋଇପଡ଼ିଥିବା ବେଳେ ଅନ୍ୟ ନଳକୂପରୁ ମଇଳା ପାଣି ବାହାରୁଛି, ଯାହାଫଳରେ ଅନ୍ୟ କୌଣସି ଉପାୟ ନ ପାଇ ଗ୍ରାମବାସୀମାନେ ଏହି ଜଳ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଏମିତିକି ଏହି ପାନୀୟ ଜଳକୁ ବ୍ୟବହାର କରି ଗ୍ରାମବାସୀ ବିଭିନ୍ନ ପ୍ରକାର ରୋଗରେ ପଡୁଥିବା ଦେଖିବାକୁ ମିଳିଛି। ଆମର ଗାଁ ପାଣି ଦୁଇଟା ନଳିଚା ଅଛି, ଗୋଟେ ନଳିଚା ଅଛି ପେନ୍ କାଦୁଟା ବାହାରୁଛି, ଗୋଟେ ନଳିଚା ଅଛି ବାହାର ବାହାରନି, ଘଣ୍ଟେ ମାରିଲେ ଘରେ ପେନ୍ ବାହାରୁଛି। ଗାଁ ଯାଇକି ଆମେ ଗାଲି ଛକର ହେଇ ମରିଛୁ, ସକାଳ ପାଇଲେ କେତେ ହେଲେ ଗାଲି ଲାଗୁଥିବ, ଅଭିଯୋଗ କରାହେଇଛି ଯେ କିଏ ଶୁଣବାରନି। ଗୋଟେ ଦିନ କାଦୁ ପାନ୍ ବାହାରୁଛେ ଖେନି ହେବାର, ଆରୁ ଗୋଟେ ବୋରିଙ୍ଗଟା ଗାଁ ସାରା ଲୋକ ଚଲୁଛୁ, ଯେ ପାନ୍ ନି ବାହାରିବାର ଯେ ଗାଲି ଛକର ଲାଗି ଯାଉଛୁ। 2-3 ବରଷ ହେଲାନ ଦଉଛୁ, ଶୁଣବାରନି, ପାତାଲ ବୋର ଖୋଲି ଦେଇଛି ଆରୁ ହେଟା ଚାଲୁନି କରବା। ଦୀର୍ଘ ବର୍ଷ ଧରି ଲାଗି ରହିଥିବା ଏହି ପାନୀୟ ଜଳ ସମସ୍ୟାକୁ ନେଇ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏସବୁ ସମସ୍ୟା ନେଇ ଗ୍ରାମବାସୀଙ୍କ ତରଫରୁ ବ୍ଲକ ଚେୟାରମ୍ୟାନଙ୍କଠୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଏନେଇ ଆମେ ପାଟନାଗଡ଼ ଜଳ ଯୋଗାଣ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ଭେଟିଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବୋର୍ଡଟେ ଖୋଲିକି ଯନ୍ ସେଟା 2-3 ବରଷ ଲାଗି ହେଇଗଲାନ, ଆଉ ସେଟା ୱାଟର ପ୍ରୁଫ୍ ଦେମୁ ବୋଇଲି, ଆଉ ତାପରେ ନି ଦେବା, ତାପରେ ସେଟା ଅଭିଯୋଗ କନୁ। ଚେୟାରମ୍ୟାନ୍ ଆସିଥିଲେ, ଆମର ବିଡ଼ିଓ ସାର୍ ଆସିଥିଲେ, ଆର୍ ଆମର ଏମ୍ଏଲ୍ଏର ନମିନି ଆସିଥିଲେ, ବହୁତ ଆସିଥିଲେ, ଆମେ ଇ ବର୍ଷ ଏଟା କରିଥିନୁ। ଗୋଟିଏ ପଟେ ରାଜ୍ୟ ସରକାର ପାନୀୟ ଜଳ ଯୋଗାଣକୁ ନେଇ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, ହେଲେ ସ୍ଥାନୀୟ ପ୍ରଶାସନର ଆନ୍ତରିକତା ଅଭାବରୁ ରାଜ୍ୟରେ ଅନେକ ସ୍ଥାନରେ ଏବେ ବି ପାନୀୟ ଜଳ ସୁବିଧା ପହଞ୍ଚି ପାରିନଥିବା ଦେଖିବାକୁ ମିଳିଛି। ତେବେ କେବେ ଏହି ଅଞ୍ଚଳବାସୀଙ୍କ ଜଳ କଷ୍ଟ ଦୂର ହେବ ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀର ପାଟନାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।